ତାଳଚେରରେ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ। ତାଳଚେରଠାରେ ପ୍ରସିଦ୍ଧ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ତିନି ଠାକୁରଙ୍କର ପହଣ୍ଡି ବିଜେ ପରେ ତାଳଚେର ରାଜାଙ୍କର ଦ୍ୱାରା ଛେରାପହରା ଏବଂ ଅନ୍ୟାନ୍ୟ ବିଧିବିଧାନ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ସମାରୋହରେ ଦୂରଦୂରାନ୍ତରରୁ ମହାପ୍ରଭୁଙ୍କ ଭକ୍ତଗଣ ସମ୍ମିଳିତ ହୋଇ ଦର୍ଶନ ଓ ରଥଟଣା ଉତ୍ସବରେ ଯୋଗଦାନ କରିଥିଲେ। ବିଭିନ୍ନ ସଂସ୍ଥା ପକ୍ଷରୁ ପାନୀୟ ଜଳ, ସର୍ବତ ଏବଂ ଘୁରି ଭୋଜନର ଆୟୋଜନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାଂ ଜଗନ୍ନାଥ ଭିନ୍ନମ। ଆଜି ଜଗନ୍ନାଥ ମହାପ୍ରଭୁ ଯାତ୍ରା, ଘୋଷଯାତ୍ରା, ଆଜି ପବିତ୍ର ଦିନ ଆମ ତାଳଚେରର ଏ ପ୍ରସିଦ୍ଧ ଯାତ୍ରା, ତେଣୁ ଏ ଆବାହନ କାଳରୁ ଏ ଯାତ୍ରା ମଧ୍ୟ ହେଇଆସୁଛି। ଆମ୍ଭ ତାଳଚେରର ବହୁ ପୁରାତନ ରଥଯାତ୍ରା, ଇଏ କେଉଁ ଅମଳରୁ ଚାଲି ଆସିନି, ବାପ ଅଜା କେଉଁ ପୁରୁଷର ସେ ଆମେ ବି କହିପାରିବୁନି। ବର୍ତ୍ତମାନ ରାଜା ରାଜେନ୍ଦ୍ର ଦେବୀ ବର ହରିଚନ୍ଦନ ଛେରାପହଁରା କରନ୍ତି ଏବଂ ରାଜାଙ୍କ ଜଗନ୍ନାଥଙ୍କ ପ୍ରତିନିଧି ସ୍ୱରୂପ ହେଇ ସବୁ ପ୍ରକାର ନୀତି ନିୟମ ରଖି ସକାଳଠାରୁ ସୂର୍ଯ୍ୟ ପୂଜା ମଙ୍ଗଳ ଆଳତୀ ନୀତି କାନ୍ତି ଧରି ରାତି ବଡ଼ ସିଂହାର ଧୂପ ପର୍ଯ୍ୟନ୍ତ ନୀତି ଲାଗି ରହିବ ଏବଂ ଅସଂଖ୍ୟ ଭକ୍ତ ଆସିକି ଦର୍ଶନ କରିବେ। ଥଣ୍ଡା ପାନୀୟ ଜଳ ଦେଉଥିଲେ ଏ ମଞ୍ଚ ତଳେ, ତାଳଚେର ଜଳ ମାଲିକ ସଂଘ ତାଙ୍କୁ ମଧ୍ୟ ରଥଯାତ୍ରା ଭୋଜନ ସଂଘ କମିଟି ତରଫରୁ ଅନେକ ଅନେକ ଧନ୍ୟବାଦ। ସମସ୍ତ ସଭ୍ୟମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟକ୍ରମକୁ ଉଲ୍ଲଘନେ ଥଣ୍ଡା ପାନୀୟ ଜଳ ସମସ୍ତଙ୍କୁ ଅନୁରୋଧ କରିବି, ଭଲେଣ୍ଟିୟର ମାନେ ଯେପର୍ଯ୍ୟନ୍ତ ସହଯୋଗ ନେବେ ଆପଣମାନେ ନିଜେ ନିଜେ। ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।